ଆମ ଚାଷ ଜମିରେ ଏଇ ଛୋଟ ଛୋଟ ଗଛରେ କିପରି ପାଣି ଦିଆଯାଏ, ଚାଲନ୍ତୁ ଜାଣିବା। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ଗାଧେଇ ଆସି ଦେଖେ ତ ମୋ ବୋଉ ତାର ମାଛ ଭାଜିବା ପାଇଁ ପ୍ରିପାରେସନ୍ କରୁଛି। ତା ଭିତରେ ମୋ ସାନ ଜେଜେ ଆସି କହୁଛନ୍ତି, "ଛୁଆ, ଦୁଇଟା ଟକ ଭେଣ୍ଡି ନେଇଯାନା।" ତ ମୁଁ ବେଲା ନେଇ ଚାଲିଗଲି ଟକ ଭେଣ୍ଡି ଆଣିବା ପାଇଁ। ଆପଣଙ୍କ ସେପଟେ ଗୋଟେ କ'ଣ କହନ୍ତି, ଟିକେ କମେଣ୍ଟ କରିଦେବେ। ତ ଆସିକି ଦେଖିଲା ମୋ ବୋଉ ତାର ମୋ ପାଇଁ ଚାରି ପିସ୍ ମାଛ ଭାଜିଛି। ମୋତେ କହିଲା, "ଏଇ ଜଲ୍ଦି ଜଲ୍ଦି ପଖାଳ ବାଡ଼ି ଆଣିକି ବସିଯା ତ ଖାଇତେ।" ଆଉ ମୁଁ ବି ଡେରି ନକରି ପଖାଳ ଧରି ବସିଗଲି ଖାଇବା ପାଇଁ। ଆଉ ଖାଇସାରି ଦେଖେ ତ ଆମର ଗୋଟେ ବାବନା ଭୂତ ଆମର ପାଳିଛି। ଇଏ ଏମିତି ବଦମାସି ସବୁବେଳେ କରିଥାଏ। କେତେବେଳେ କେଉଁ ମସିଣା କଡ଼ରେ ତ କେତେବେଳେ କେଉଁ ଆସନ କଡ଼ରେ ଲୁଚି ସମସ୍ତଙ୍କୁ ଏମିତି ଡରଉଥାଏ। ତ ତା ସହିତ ମୁଁ ଟିକେ ଖେଳିଦେଇ ପଳେଇ ଆସିଥିଲି ଆମ ବାଡ଼ିକୁ। ଆଉ ବାଡ଼ି ପହଞ୍ଚୁ ପହଞ୍ଚୁ ଦେଖେ ତ ଗଛ ଗୁଡ଼ା ବହୁତ ଛୋଟ ଅଛି। ଏବେ ଆକୁ ସେଲରେ ପାଣି ମଡ଼େଇ ହେବନି। ସେ ନେଇକି ମୋ ମା କହିଲା, "ଛୁଆ, ଯାଆନା, ଟିକେ ଗଗରାରେ ଉଠେଇକି ପାଣି ଦେଇଦେବୁ।" ଆଉ ଚାଷ କରିଛେ ମାନେ ପାଣି ତ ଦେବା ପାଇଁ ପଡ଼ିବ ନା। ଆପଣମାନେ ତ ଆସି ଆମ ଗଛରେ ପାଣି ଦେବେନି। ସେଥିପାଇଁ ମୁଁ ପଳେଇ ଆସିଲି ପାଣି ଦେବା ପାଇଁ। କାମଟା ଯେତେ ସହଜ ଲାଗୁଛି, ସେତେ ସହଜ ହେଇନଥାଏ। ଚାଷ କରିବା କ'ଣ ଏତେ ସହଜ? ତ ସେମିତି ହେଇଥିଲେ ତ ସବୁ ଲୋକ ଚାଷ ହିଁ କରନ୍ତେ। ସେ ଯାହା ବି ହେଉ, ଆପଣ ଟିକେ କମେଣ୍ଟ ଆଉ ଲାଇକ୍ କରିଦେବେ ପ୍ଲିଜ୍। ଆପଣଙ୍କର ଏଥିରେ କିଛି ବି ଯାଉନି। ଧନ୍ୟବାଦ।